ଜଳ ପ୍ରଳୟରେ ଦିଲ୍ଲୀ 88 ବର୍ଷର ଭାଙ୍ଗିଲା ରେକର୍ଡ। ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ଜାତୀୟ ରାଜଧାନୀ। ଲଗାଣ ବର୍ଷା ପରେ ସବୁଠି ଜଳବନ୍ଦୀ ପରିସ୍ଥିତି। ଏ ହେଉଛି ରାଜଧାନୀ ଦିଲ୍ଲୀର ଦୃଶ୍ୟ। ଲଗାଣ ବର୍ଷା ପରେ ଉବୁଟୁବୁ ରାଜଧାନୀ। ରାସ୍ତାଘାଟରେ ଗାଡ଼ି ମଟର ଅଟକି ରହିଛି, କାର୍ ଭାସୁଛି, ବସ୍ ବୁଡ଼ି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରାୟ 15 ସେଣ୍ଟିମିଟର ବର୍ଷା ହୋଇଥିଲା। ଶୁକ୍ରବାର ରାତି 2:30ରୁ ସକାଳ 5:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ପରେ ଅନେକ ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଛି। ଅନେକ ସ୍ଥାନରେ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଥିବାରୁ ଟ୍ରାଫିକ୍ ଗୁରୁତର ପ୍ରଭାବିତ ହୋଇଥିଲା। ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅପେକ୍ଷା କରି ରହିଥିଲେ। ହେଉଛି ନୂଆଦିଲ୍ଲୀ ଏମ୍ସ ସମ୍ମୁଖ ରାସ୍ତା। ମେଡିକାଲ ଭିତରକୁ ଲୋକମାନେ ପାଣି ଭିତରେ ପଶିଯାଉଛନ୍ତି। ଗାଜିଆବାଦ, ବସନ୍ତକୁଞ୍ଜ, ଗ୍ରେଟର କୈଳାସ, ସାକେତ, ମାଲବ୍ୟନଗର ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଦିଲ୍ଲୀର ଏନ୍ସିଆର୍ ଇଲାକାରେ ରହୁଥିବା ସମାଜବାଦୀ ପାର୍ଟି ସାଂସଦ ରାମଗୋପାଳ ଯାଦବଙ୍କ ଘରେ ପାଣି ପଶିଗଲା, କିନ୍ତୁ ସଂସଦରେ ଯୋଗ ଦେବାକୁ ଥିବାରୁ ତାଙ୍କୁ କିଛି କର୍ମଚାରୀ କାର୍ ଯାଇ ଟେକି ଟେକି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଳବନ୍ଦୀ ସ୍ଥିତି ପାଇଁ ଦିଲ୍ଲୀ ସରକାରକୁ ଦାୟୀ କରି ଅଭିନବ ପ୍ରତିବାଦ କରିଛନ୍ତି ବିଜେପି କାଉନସିଲର ରବିନ୍ଦର ସିଂ ନାଗି। ସେ ପାଣି ଜମିଥିବା ସ୍ଥାନକୁ ଟ୍ୟୁବ ଡଙ୍ଗାରେ ଯାଇଥିଲେ। ଇଏ ବାରିଶ ହୋନେ କେ ବଜେ ସେ ଆଗେ ଗାଡି ଖଡି ଥି ଉସକେ ବଜେ ରୁକ କେ ଫିର ଇଏ ବଜନ ଲେକେ ଚଢ଼ ନା ପାଇ ଗାଡି ଅନ୍ଦର ଉପର ये पीछे चली गई। अब दिल्ली नगर निगम में आम आदमी पार्टी की सरकार, दिल्ली में आम आदमी पार्टी की सरकार, डबल इंजन की इनकी सरकार, इनको शर्म नहीं आती। दिल्ली के लोग बेहाल हो गए। अब सुबह सुबह सब ऑफिस को जा रहे हैं, पर जल भराव इतना है, किसी की गाड़ी खराब हो रही है, किसी की बस खराब हो रही है, सामने बस खराब है, और इतना बुरा हाल है इनके इनके मंत्रियों के कान में जू नहीं रह गई। इतना लेट बारिश हुई, इसके बाद भी उन्होंने नालियां साफ नहीं की। जहां चोक होता है सारे पुराने कर्मचारियों को मालूम है, अगर उसको साफ कर दे तो कभी ये नौबत ना आए। जून मासरे रेकर्ड भांगी वर्षा परिमाण। 88 वर्ष पर एभली लगाण वर्षा होती। गोटे दिन में 228 मिलीमीटर वर्षा रेकर्ड होती। पूर्व 1936 मसीहा जून मासरे दिल्ली में 235 मिलीमीटर वर्षा रेकर्ड होता। 228 मिलीमीटर बारिश के बाद ड्रेन्स का ही पानी यमुना नदी में पहुंचने में टाइम लग रहा है। देखिए, अगर आपका ड्रेन ओवरफ्लो कर रहा है, अभी तो नदी में इतना पानी नहीं है कि वो नदी का पानी उसमें वापस आ रहा है। अगर आपका ड्रेन ओवरफ्लो कर रहा है, इसका मतलब है कि बारिश इतनी ज़्यादा मात्रा में हुई है कि ड्रेन्स की भी कैपेसिटी से ज़्यादा प्रेसिपिटेशन हुआ है, और इसीलिए वाटर लॉगिंग को नीचे जाने में समय भी लगा है। प्रबल वर्षा जो दिल्ली इंदिरा गांधी अंतर्राष्ट्रीय विमान बंदर अघटन। ଭୁଷୁଡ଼ିଲା ଦିଲ୍ଲୀ ବିମାନ ବନ୍ଦର ଛାତ। ଟର୍ମିନାଲ 1ରେ ଛାତ ଭୁଷୁଡ଼ି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଏକାଧିକ କାର୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଭଙ୍ଗା ଛାତ ତଳେ ଚାପି ହୋଇ ରହିଛି ଅନେକ କାର୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତକଙ୍କ ଲାଗି 20 ଲକ୍ଷ ଏବଂ ଆହତଙ୍କ ଲାଗି 3 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। Compensation has also been announced, 20 lakh for the deceased and also for the injured 3 lakhs. ଗତ କିଛି ଦିନ ଧରି ଅସହ୍ୟ ଗୁଳୁଗୁଳି ଓ ଗରମରେ ସନ୍ତୁଳି ହେଉଥିଲେ ନୂଆଦିଲ୍ଲୀ ବାସିନ୍ଦା। ମୌସୁମୀ ବର୍ଷା ପରେ ସେଥିରୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଲଗାଣ ବର୍ଷା ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।